ଆସନ୍ତୁ ଜାଣିବା ଆଜି ଫାଶୀ ଦିନରେ କ'ଣ କ'ଣ କାହାଣୀ ଥାଏ କିମ୍ବା କ'ଣ କ'ଣ ଜିନିଷ ବହୁତ ଲୋକଙ୍କୁ ଜଣାଯାଇନଥାଏ ତା ବିଷୟରେ ଜାଣିବା। ଓକେ, ଯିବା ପୂର୍ବରୁ ଛୋଟିଆ କ୍ଲିପ୍ଟେ ଦେଖାଇବା ପାଇଁ ଚାହିଁବି ଯେଉଁଟାକି ପୁରା ବିଶ୍ୱର ହଲଚଲ ମଚେ ଦେଇଥିଲା, ଯେଉଁଟାକି ସଦାମ ହୁସେନଙ୍କର ଲାଇଭ୍ ଫାଶୀ ଥିଲା। ଆସନ୍ତୁ କି କାହିଁକି ଲାଇଭ୍ରେ ଫାଶୀ ଦିଆହେଉଛି, ଜେନେରାଲି ଏଇଟା ଅଜଣାତରେ ଦିଆଯାଏ, ତେଣୁ ସେଇଥିପାଇଁ ବହୁତ ଲୋକଙ୍କ ମନରେ ଇଏ ରହିଯାଇଥାଏ କି ସତରେ ଫାଶୀ ଦିନରେ କେମିତି କ'ଣ ଫାଶୀ ଦିଆଯାଏ ଜାଣିବା ଦରକାର। ଓକେ, ନିଶ୍ଚିତ ଆମେ ବହୁତ ପ୍ରକାର ଡାଟା ଏକାଠି କରିକି ଚେଷ୍ଟା କରୁଛୁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇବା ପାଇଁ ସବୁ ଜିନିଷ। ଫାଷ୍ଟ, ଫାଶୀ ଦିନ କ'ଣ ହୁଏ ନା, ସକାଳୁ ଯେଉଁ ମୁଜରିମକୁ ଯିଏ ବି ଦୋଷୀ ଥାଏ ତାକୁ 4:30 ବେଳେ ଉଠାଇ ଦିଆଯାଏ। ଉଠାଇ ଦିଆଯାଇକି ତାକୁ କୁହାଯାଏ ଫାଷ୍ଟ ବାଥରୁମ୍ ଲାଟ୍ରିନ୍ ଫାଟିନ୍ ଯାଇକି ଚାହା ଅଫର କରାଯାଏ, ଗାଧୁଆ ଗାଧି ଶୋଇଲା ପରେ ତାଙ୍କୁ ଚାହା ଅଫର କରାଯାଏ। ଓକେ, ତ ଚାହା ପିଇ ସାରିଲା ପରେ ତାଙ୍କୁ ଜେନେରାଲି ଆମେ ଘର ବି ଯେମିତି ହୁଏ କି ଯିଏ ବି ମରିଯାଏ ତ ନୂଆ ଲୁଗା ପିନ୍ଧାଯାଏ, ଏକ୍ଜାକ୍ଟଲି ତାଙ୍କୁ ବି ସେମିତି ନୂଆ ଲୁଗା ପିନ୍ଧାଇବାକୁ ଦିଆଯାଏ। ଓକେ, ଜେନେରାଲି ଆମେ ଏଇ ଲୁଗାପଟା ସବୁ ଜିନିଷ ଯେଉଁ କଳା ଜେନେରାଲି ସେଠି ଦିଆଯାଏ, କାହିଁକି ନା ଫାଶୀର ଗୋଟେ ସିମ୍ବଲ ମନାଯାଏ, ଆମେ ଜେନେରାଲି କଳା ଲୁଗା ପିନ୍ଧିବାକୁ ଦେଇଥାଉ। ଓକେ, ତାପରେ ବି ତାଙ୍କୁ ଯେତେବେଳେ ଘୋଡ଼େ ମୁହଁ ଘୋଡ଼ାଯାଏ ସେଇଟା ବି ଜେନେରାଲି କଳା କଲର୍ରେ ହେଇଥାଏ। ଓକେ, ତାପରେ ଏଇ ଯେଉଁ ଖାଇବା ପିଇବା ସରିଗଲା ପରେ ତ ତାଙ୍କୁ ଜେନେରାଲି ଜଣେ ଜେଲ୍ ସୁପରିଟେଣ୍ଡେଣ୍ଟ ଥିବେ, ପୋଲିସ ଅଫିସର ଥିବେ, ପ୍ଲସ୍ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ଥିବେ, ହଁ ଜଲାଦ ଥିବେ, ତ ସେଇମାନଙ୍କ ଉପସ୍ଥିତିରେ ତାଙ୍କୁ ଫାଶୀ ଖୁଣ୍ଟ ପାଖକୁ ନିଆହେବ। ଓକେ, ଜେନେରାଲ ଆମେ ଯେଉଁ ଜଲାଦ କଥା ବହୁତ ସମୟରେ ଦେଖୁ, ଓକେ ଜଲାଦଙ୍କର କାମ କ'ଣ ରହିଥାଏ ଏ ଛୋଟିଆ କ୍ଲିପ୍ଟେ, ତାପରେ ମୁଁ କହିବି। अब ये बहाना है कि वहाँ तिहाड़ जेल में जो है उनके पास जलाद नहीं है। अरे जलाद नहीं है तो हम इसलिए कि भी अगर नहीं है आपके पास जलाद तो हम तैयार हैं, आप हमें मौका दीजिए। ओके, तो एडा जनरली निर्भया केस पे ये जो जलाद कहुथले, କାରଣ ଲୋକଙ୍କ ମନରେ ଏତେ ଜେନେରାଲି ରାଗ ହେଇକି ରହିଛି ଯେ ଯଦି ଜଲ୍ଲାର ଜେଲ୍ ପାଖରେ, ଜଲ୍ଲାଦ ମାନେ ଯିଏ ଫାଶୀ ଦିଏ, ଯିଏ ଫାଶୀ ଦୌଡ଼ିକୁ ଟାଣେ, ତାକୁ ଜେନେରାଲି ଜଲ୍ଲାଦ କୁହାଯାଏ। ଓକେ, ଭାରତ ସରକାର ଏବେ କହୁଛି ଯେ ତିହାର ଜେଲ୍ରେ ଜଲ୍ଲାଦ ନାହିଁ, ତ ଆମେ ସେଇଟା ଅଲଗା ଷ୍ଟେଟ୍ରୁ, ବିହାରରୁ, ୟୁପିରୁ, ଇଏ ଯେଉଁ ଫଟୋରେ ଜେନେରାଲି ଦେଖାହେଉଛି, ତ ସିଏ ୟୁପିରେ ଜଣେ ଲୋକ, ସିଏ ଜେନେରାଲି ତାଙ୍କ ବାପା ବି ଏଇ କାମ ଜଲ୍ଲାଦ କାମ କରୁଥିଲେ, ସିଏ ବି ଏବେ ଜଲ୍ଲାଦ କାମ କରିବା ପାଇଁ ଇଚ୍ଛା ରଖିଛନ୍ତି। ବଟ୍ ସରକାର କହିଲେ ଆମେ ଯଦି କୌଣସି ଏଗ୍ରି କେହି ରାଜି ନାହାନ୍ତି କିଛି ଅସୁବିଧା ନାହିଁ, ତ ଆମେ ତିହାର ଜେଲ୍ରେ କେମିତି କ'ଣ ଫାଶୀ ଦିଆହେବ ନିର୍ଭୟା ଯେଉଁ କନଭିକ୍ଟ ଅଛନ୍ତି, ତ ଆମେ ଚେଷ୍ଟା କରିବୁ, ବାହାରୁ କୌଣସି ଜଲ୍ଲାଦ ନେବା ଆବଶ୍ୟକତା ନାହିଁ। ଓକେ, ଜଲ୍ଲାଦରେ ଜେନେରାଲ କାମ କ'ଣ ରହିବ ନା, ଫାଶୀ ଦୌଡ଼ିର ଥିଲା ଯେତେବେଳେ ଫାଶୀ ଖୁଣ୍ଟ ପାଖକୁ ଯିବା ହେବ, ତ ସେତେବେଳେ ଜଜ୍ ଯେତେବେଳେ ତାଙ୍କୁ ସିମ୍ବଲ ଦେବେ, ନାଲି ପତାକା ଦେଖାଇବେ, ସେଇ ଟାଇମ୍ରେ ଜଲ୍ଲାଦ କ'ଣ ନା ଦୌଡ଼ିଟା ଟାଣିଦେବେ। ଟାଣିଦେଲା ମାନେ ତାଙ୍କ ବେକର ଯେଉଁ ରସି ଲାଗିଥିବ ସେଇ ରସିଟା ଜେନେରାଲି ତଳକୁ ଖସି ପଡ଼ିବ, ରସିଟା ଜେନେରାଲି ଟେକି ହେଇଯିବ, ତାଙ୍କ ଗୋଡ଼ ତଳକୁ ରହିଯିବ, ଯେଉଁଟାକି ତାଙ୍କୁ ସମୟ ବି 2 ଘଣ୍ଟା ପର୍ଯ୍ୟନ୍ତ ଦିଆଯାଇଥାଏ। ସେ ଯେଉଁ ଫାଶୀ ଯାହାକୁ ଦିଆହେବ, 2 ଘଣ୍ଟା ପରେ ଡକ୍ଟର ଥିବେ, ବାକି ସବୁ ଜିନିଷ ଥିବେ, ଡକ୍ଟର ସେଠି ତାଙ୍କର ପୋଷ୍ଟମର୍ଟମ ହେବ ଜେନେରାଲି, ତାଙ୍କୁ ଜେନେରାଲି ଗୋଟେ ମେଡ଼ିକାଲ ସାର୍ଟିଫିକେଟ୍ ଦିଆଯିବ କି ଡେଥ୍ ହେଇଗଲା ତାଙ୍କର। ବଟ୍ ରାଙ୍ଗାବିଲା କେସ୍ରେ କ'ଣ ହେଇଥିଲା ନା, ରାଙ୍ଗାବିଲା ଭିତରୁ ଜଣେ ମରିଯାଇଥିଲା, ଆଉ ଜଣେ ଜେନେରାଲି ମରିନଥିଲା। ଓକେ, 2 ଘଣ୍ଟା ପରେ ବି ତା ନାଡ଼ିରେ ରକ୍ତ ଟିକେ ଚାଲୁଥିଲା ଜେନେରାଲି ଡକ୍ଟର କହିବା ଅନୁସାରେ, ତେଣୁ ତାଙ୍କୁ କ'ଣ କରାହେଲା ନା, ତଳୁ ତାଙ୍କ ଗୋଡ଼କୁ ଜବରଦସ୍ତି ଟାଣିବା ହେଲା, ଉପରୁ ଦୌଡ଼ି ଲାଗିଥିଲା, ତଳୁ ଟାଣିବା ହେଲା, ତଣ୍ଟି ପାଖରୁ ଆହୁରି ପ୍ରେସର ପଡ଼ିବ, ପ୍ରେସର ପଡ଼ିବା ଫଳରେ ସିଏ ଜଲ୍ଦି ମରିଯିବ ଜେନେରାଲି। ସେଇଥିପାଇଁ ଜେନେରାଲି କ'ଣ ହୁଏ ନା, ଫାଶୀ ଦୌଡ଼ି ବନେଇବା ଟାଇମ୍ରେ ବଢ଼ିଆ ସବୁ ପ୍ରକାର ପ୍ରିକସନ୍ ନିଆଯାଏ କି ଦୌଡ଼ିଟା ଯେମିତି ପୁରା ଖସରା ହେଇଥିବା ଦରକାର, ଖସରା ନହେଲେ ନା ତା ତଣ୍ଟି ପାଖରେ ଜାରି ହେବନି। ସେଇଥିପାଇଁ ଦୌଡ଼ିକି ବନେଇଲା ବେଳେ ସେଥିରେ ଘିଅ ମଖନ ମରାଯାଏ କିମ୍ବା କଦଳୀ ସେଥିରେ ଘଷାଯାଏ, ଆଉ ସେଇଟା କ'ଣ ଆଦ୍ରତା କଣ୍ଡିସନରେ, ହ୍ୟୁମିଡ଼ିଟି କଣ୍ଡିସନରେ ରଖାଯାଏ, କାହିଁକି ନା ସେଇଟା ଜେନେରାଲି ଖସରା ହେବ, ବହୁତ ଖସରା ହେଲେ ତାକୁ ମରିବା ପାଇଁ କଷ୍ଟ ବେଶୀ ହେବନି, ଜଲ୍ଦି ତଣ୍ଟିଟା ଜାରି ହେଇଯିବ, ମରିଯିବ, ଏଇଟା ଜେନେରାଲି ଜଲାଦରେ କାମ ରହିଥାଏ। ଓକେ, ଫାଶୀ ସମୟର କାହାଣୀ କ'ଣ, ତାଙ୍କୁ ଧରିକି ଜଲ୍ଲାଦ ଅଲଗା ତାଙ୍କର ଯିଏ ବି ସୁପରିଟେଣ୍ଡେଣ୍ଟ ଥିବେ ତାଙ୍କୁ ଆଣିକି ଫାଶୀ ଖୁଣ୍ଟ ପାଖରେ, ଫାଶୀ ଯେଉଁ ପ୍ରକାର ପ୍ଲେଟ୍ ଥିବ ସେ ପ୍ଲେଟ୍ ପାଖରେ ତାଙ୍କ ଉପରେ ଠିଆ କରାହେବ। ଜେନେରାଲି ତାଙ୍କ କହିବା ଅନୁସାରେ, ଡାଟା କହିବା ଅନୁସାରେ ବେଳେବେଳେ କ'ଣ ହୁଅନ୍ତି ନା ଆସିକି ଠିଆ ହେଇଯାଆନ୍ତି, କାରଣ ସେମାନେ ଜାଣିଥାନ୍ତି କି ହଁ ଆମର ଆଉ କୌଣସି ଅଲ୍ଟରନେଟିଭ୍ ନାହିଁ। ବଟ୍ ଆଉ ଜଣେ ଜଣେ ବି ନଖରାମି କରନ୍ତି, ପୂର୍ବ ସ୍ଲାଇଡ଼ରେ ମୁଁ ଯେଉଁ ଜଲ୍ଲାଦ ଦେଖାଇଥିଲି ସେ ଜଲ୍ଲାଦ କହିବା ଅନୁସାରେ ଜଣେ ଏମିତି ଫାଶୀ ଥିଲେ କି ସେ ବିଲକୁଲ ଆସୁନଥିଲେ ପ୍ଲେଟ୍ ପାଖକୁ, ତାଙ୍କର ଇଚ୍ଛା ନଥିଲା ମରିବା ପାଇଁ, ଅଭିୟସ୍ଲି କାହାର ବି ଇଚ୍ଛା ନହୁଏ ମରିବା ପାଇଁ, ବଟ୍ ସେ ଜବରଦସ୍ତ ତାଙ୍କୁ ଟାଣିକି ନେଇ ଆସିଥିଲେ କେଉଁ ପାଖକୁ ନା ସେ ଯେଉଁ ପ୍ଲେଟ୍ ପାଖକୁ, ସେ ପ୍ଲେଟ୍ ପାଖରେ ଠିଆ ହେଲେ ହିଁ
ଆମର ସିମ୍ବଲ ଦେବେ କିଏ, ଜେଲ୍ ସୁପରିଟେଣ୍ଡେଣ୍ଟ ଗୋଟେ ରେଡ୍ର ପତାକା ଦେଖେଇବେ, ସେ ପତାକା ଦେଖେଇଲା ମାନେ ଜଲ୍ଲାଦ ଥିବେ ଯେଉଁ, ସେ ତାଙ୍କ ଫାଶୀ ଦୌଡ଼ି ଯେଉଁଟା ଲଗା ହେଇଥିବ ସେ ଦୌଡ଼ିଟାକୁ ଟାଣିଦେବେ। ଟାଣିଦେଲେ କ'ଣ ହେବ ନା, ସେ ଯେଉଁ ପ୍ଲେଟ୍ଟା ହେବ ସେ ପ୍ଲେଟ୍ଟା ତଳକୁ ଖସି ପଡ଼ିବ, ସାଇଡ୍ ହେଇଯିବ, ଆଙ୍କ ଗୋଡ଼ଟା ଯେଉଁ ଥିବ ସେଇଟା ତଳକୁ ପଡ଼ିଯିବ। ତଳକୁ ପଡ଼ିଗଲା କ'ଣ ନା, ବେକ ପାଖରେ ରସିଟା ଯେଉଁ ପୁରା ଖସରା ରସିଟା ଥିବ ସେଇଟା ଜାରି ହେଇଯିବ। ଜାରି ହେଲା ପରେ ତାଙ୍କୁ 2 ଘଣ୍ଟା ସମୟ ଦିଆଯିବ, ସେ 2 ଘଣ୍ଟା ଭିତରେ ସେ ମରିଯିବେ। ଜେନେରାଲି କ'ଣ ହୁଏ ନା, ଫାଶୀ ଟାଇମ୍ରେ ଆମର ଗୋଟେ କଳା ଟାଇପ୍ର ଗୋଟେ ଲୁଗା ଘୋଡ଼େଇ ଦିଆଯାଏ ମୁହଁରେ, ଏଇଟା ଜେନେରାଲ ଏଇଥିପାଇଁ ହୁଏ ନା, ମଲା ଟାଇମ୍ରେ ବା ମଲା ପରେ ଜିଭ ନାକରୁ ରକ୍ତ ବାହାରିବା କିମ୍ବା ବିଭିନ୍ନ ପ୍ରକାର ଗୋଟେ ବିକୃତିଆ ଟାଇପ୍ର ଦେଖାଯାଏ, ସେଇଟା ଜେନେରାଲ ଲୋକ ନ ଦେଖନ୍ତୁ ସେଇ ପ୍ରକାର ଫେସ୍କୁ। ସେଇଥିପାଇଁ ଜେନେରାଲି କଳାଟା କପଡ଼ାଟା ଉପରେ ଘୋଡ଼େଇ ଦିଆଯାଏ କି କୌଣସି ଲୋକଙ୍କର ଖରାପ ଭାବନା ନ ଆସୁ କିମ୍ବା ଏଇ ପ୍ରକାର ଖରାପ ଫଟୋ ପବ୍ଲିଶ ନ ହଉ। ତ ସେଇଟା ହେଲା ଫାଶୀ ସମୟର କଥା। ଓକେ, ତ ଫାଶୀ ଦେବା ପାଇଁ ଯେଉଁ ଡିସିଜନ, ଡେଫିନେଟଲି ବହୁତ ପ୍ରକାର ୱେରେ ଯାଏ ଫରୱାର୍ଡ଼। ଷ୍ଟାର୍ଟିଂରୁ ମନେକର ଆମର କୌଣସି ଗୋଟେ ଦୋଷୀ ସାବ୍ୟସ୍ତ ହେଲା, ଲୋୟର କୋର୍ଟ ଆମକୁ ଫାଶୀ ସାବ୍ୟସ୍ତ କରିଦେଲା କି ହଁ ୟୁ ଆର୍ ଇଲିଜିବୁଲ ଫର ଦ ଫାଶୀ, ତମେ ଫାଶୀ ପାଇବା ପାଇଁ ଯୋଗ୍ୟ। ବଟ୍ ସେମାନେ ମର୍ସି ପିଟିସନ କରିପାରେ, ମର୍ସି ପିଟିସନ ମାନେ ହେଲା ଦୟା ପିଟିସନ କରିପାରେ, ମାନେ ଆମକୁ ବଞ୍ଚାଯାଉ। ହାଇକୋର୍ଟ ହେଇଗଲା, ଓକେ, ହାଇକୋର୍ଟରେ ଯଦି ମନେକର ହାଇକୋର୍ଟ କହିଲା ନାହିଁ, ଯେଉଁଟା ଲୋୟର କୋର୍ଟ ଦେଇଛନ୍ତି, ବିଭିନ୍ନ ପ୍ରକାର କୋର୍ଟ ଅଛି, ଲୋୟର ମାନେ ତଳିଆ କୋର୍ଟ, ଓକେ, ତ ମୁନସିପ କୋର୍ଟ ବି ତାକୁ କୁହାଯାଏ। ତଳିଆ କୋର୍ଟରେ ଯେଉଁଟା ଦିଆହେଇଛି ସେଇଟା ମନେକର ହାଇକୋର୍ଟ କହିଲା ନାହିଁ, ତଳ କୋର୍ଟ ଯାହା ଦିଆହେଇଛି ଫାଶୀ ସେଇଟା ଫାଶୀ, ତେଣୁ ଆମେ ତୁମକୁ କ୍ଷମା ଦେଇପାରିବୁ ନାହିଁ। ତେଣୁ କନଭିକ୍ଟ ପାଖରେ କିମ୍ବା ମୁଜରିମ ଯିଏ ଅଛି, ଯେଉଁ ଦୋଷୀ ଯିଏ ଅଛି, ତା ପାଖରେ ନେକ୍ସଟ ଅପସନ୍ କ'ଣ ବଞ୍ଚିଲା ନା, ସେ ସୁପ୍ରିମକୋର୍ଟକୁ ଯାଇପାରେ, ଯେଉଁଟାକି ଭାରତରେ ଯେଉଁ ଅଛି, ଗୋଟେ ଅଛି ସୁପ୍ରିମକୋର୍ଟ ଯେଉଁଟାକି ଦିଲ୍ଲୀରେ, ସେଇଠି ସେ ଦୟା ମାଗିପାରିବ ସୁପ୍ରିମକୋର୍ଟକୁ କି ମୋତେ ବଞ୍ଚାନ୍ତୁ, ସୁପ୍ରିମକୋର୍ଟ ତାପରେ ଡିସିସନ ନେବ। ଯଦି ସୁପ୍ରିମକୋର୍ଟ କହିଦେଲା ନାହିଁ ଏଥିରେ ଯାହା ଲୋୟର କୋର୍ଟ ନେଇଛି ସେଇଟା ଫାଇନାଲ ଡିସିଜନ, ତ ଆଉ ମୁଜରିମ ପାଖରେ ଓନ୍ଲି ଗୋଟିଏ ଅପସନ୍ ବଞ୍ଚିବ, ସିଏ ହେଲା କ'ଣ ନା, ଭାରତରେ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ ପାଖରେ ସେ ମର୍ସି ପିଟିସନ କରିପାରେ, ମର୍ସି ମାନେ କ୍ଷମା ପିଟିସନ କରିପାରିବ କି ପ୍ରେସିଡେଣ୍ଟ ଜୀ ମୋତେ ବଞ୍ଚାଇ ପାରିବେ ଚାହିଁଲେ। ତେଣୁ ପ୍ରେସିଡେଣ୍ଟ ସବୁଠାରୁ ଲାଷ୍ଟ, ତାଙ୍କ ଉପରେ କୌଣସି ଡିସିସନ ନାହିଁ। ଯଦି ସିଏ କହିଦେବେ ନାହିଁ କ୍ଷମା, ଡେଫିନେଟଲି କ୍ଷମା ଦେଇପାରିବେ, କୌଣସି କୋର୍ଟ କଥା ସେଠି ମନାଯିବ ନାହିଁ। ବଟ୍ ସିଏ ଚାହିଁବେ ଯଦି ସେ କେସ୍କୁ ଟୋଟାଲି ହ୍ୟାଙ୍ଗ କରିବା ପାଇଁ କିମ୍ବା ଫାଶୀ ଦେବା ପାଇଁ ଅର୍ଡ଼ର ଦେଇପାରିବେ କି ସେଇଥିରେ ଆଉ କିଛି ପ୍ରୋବ୍ଲେମ ନାହିଁ, ତ ତାକୁ ଫାଶୀ ଦିଆଯାଉ। ତ ଯେତେବେଳେ କୋର୍ଟ ପ୍ରେସିଡେଣ୍ଟ ପାଖରୁ ଅର୍ଡ଼ର ଆସିଯିବ ଫାଶୀ ପାଇଁ, ତାପରେ 6-7 ଦିନ 8 ଦିନ ଭିତରେ ମ୍ୟାକ୍ସିମମ୍ ଫାଶୀ ଦୌଡ଼ି ଜଲାଦ ଏସବୁ ଜିନିଷ ସବୁ ଡିସିସନ ହେଇକି, ତ 6-7 ଦିନ ଭିତରେ ଫାଶୀ ଦିଆ ହେଇଯିବ। ଓକେ, ଜେନେରାଲ ଦେଖ, ପ୍ରେସର କ୍ରିଏସନ ଜିନିଷ କ'ଣ ପାଇଁ ଏ ସ୍ଲାଇଡ଼ଟା ମୁଁ ଦେଇଛି, କୌଣସି ସରକାର ଚାହିଁନି କିମ୍ବା ଜେନେରାଲ ମଣିଷ ହିସାବରେ ଆମେ କାହାକୁ, କାହିଁକିନା ମଣିଷ ଆମେ ଜଣକୁ ଜନ୍ମ ଦେଇପାରେ ଯେହେତୁ, କେବେ ମାରିବା କଥା ନୁହଁ। ଅବଦୁଲ କାଲାମ ବି ସେ କଥା କହିଥିଲେ କି ଫାଶୀ ଉଠାଇଦେବା ଦରକାର। ବଟ୍ ଆଉ ଗୋଟେ ଏଙ୍ଗେଲରୁ ଯଦି ଆମେ ଜାଣିବାକୁ ଚାହିଁବୁ କି ଫାଶୀ ଯଦି ଆମେ ଉଠାଇ ଦେଉଛୁ, ତ ବହୁତ କ୍ରିମିନାଲିଟି ବଢ଼ିଯାଉଛି, ବହୁତ କ୍ରିମିନାଲିଟି ବଢ଼ିଯାଉଛି। ଦେଖ, ଆ ଉପରେ ମୋ ପର୍ସନାଲ ମନ୍ତବ୍ୟ ମୁଁ କିଛି ଦେଉନି, ଅଲରେଡ଼ି ଯାହା ଅଛି ସରକାରର ନିୟମ ମୁଁ ତାକେ କହିବା ପାଇଁ ଆପଣଙ୍କୁ ଚାହୁଁଛି। ଯଦି ଚାହୁଁଛନ୍ତି ଫାଶୀ ଦେବା ଦରକାର କି ଦରକାର ନୁହଁ, ତେଣୁ ଡେଫିନେଟଲି ଆପଣ କମେଣ୍ଟ ବକ୍ସରେ କହିପାରିବେ କି ଫାଶୀଟା ଉଠିବା ଦରକାର ନା ରହିବା ଦରକାର। ଓକେ, ଏଇଠି ଯେଉଁ ସରକାର କ'ଣ କହୁଛି ନା, ଦେଖନ୍ତ, ମନେକର ଏଇ ଯେଉଁ ନିର୍ଭୟା କେସ୍ରେ ଆମେ ଫାଶୀ ଦଣ୍ଡ ପାଇଁ ଯୋଗ୍ୟ କରାହେଇଛି 4 ଜଣ ଲୋକ, 6 ଜଣ ଥିଲେ, ଜଣେ ତ ରାମ ସିଂ ମରିଯାଇଛି, ବାକି 4 ଜଣ ଆଉ ଜଣେ ଯୁଭେଲାଇନ୍ ଛୋଟ ପିଲା ଥିଲା, ତାର ଏଜ୍ ହେଇନି, ସେ ସେଥିପାଇଁ ଅଲଗା ଆଡ଼େ ଅଛି, ତାକୁ ଫାଶୀ ଦିଆଯିବ ନାହିଁ, ଏଇ 4 ଜଣ ଦିଆହେବ। ବଟ୍ ଆ କେସ୍ରେ ଅଲରେଡ଼ି ହେଇଗଲାଣି 2012 ପାଖରୁ 19 ହେଇଗଲାଣି, 7-8 ବର୍ଷ କେସ୍ ହେଇଗଲାଣି। ତ ଏଇଠି ଯେଉଁ ଦୋଷୀ ଅଛନ୍ତି ଅଭିଭାସଲି ସେମାନେ ପାଇନାହାନ୍ତି। ବଟ୍ ତାପରେ ଯେଉଁ ଉନ୍ନାଓ କେସ୍ ହେଲା ଏବେ, ଯେଉଁ ଆନ୍ଧ୍ରପ୍ରଦେଶରେ ଆମର ଉତ୍ତରପ୍ରଦେଶର ରେପ୍ କେସ୍ଟା, ତାପରେ ଯେଉଁ ସେମାନେ ବେଲ୍ ଆସିକି ବି ଝିଅକୁ ପୋଡ଼ିକି ମାରିଦେଲେ, ତ ଅଭିଭାସଲି ଏଇଥିରୁ ଜଣାଯାଉଛି କ'ଣ, କେଉଁଠି ନା କେଉଁଠି ଦୋଷୀ ଯେଉଁ ସେ ଆଉ ଡରୁନାହାନ୍ତି ସରକାରକୁ। ତେଣୁ ସରକାର କେଉଁଠି ନା କେଉଁଠି ଲୋକଙ୍କ ମଜବୁରରେ, ଲୋକଙ୍କ ପ୍ରେସରରେ ନେଇକି, ତ ଏଇଟା ଯେଉଁ ନିର୍ଭୟା କେସ୍କୁ ଡେଫିନେଟଲି ଫାଶୀ ଦେବା ପାଇଁ ସ୍ଥିର କରିଛି। 100% ପ୍ରେସିଡେଣ୍ଟ ରୁଲ୍ ଆସିନି, ବଟ୍ ଯାହା ମିଡ଼ିଆରେ ଶୁଣାଯାଉଛି, ତ ମୋଷ୍ଟ ପ୍ରବାବ୍ଲି ହେଇଯିବ। ଓକେ, ଲାଷ୍ଟ କଥା, ଡେଫିନେଟଲି ଫାଶୀ ଟାଇମ୍ରେ ତାଙ୍କୁ ଶେଷ ଇଚ୍ଛା ପଚରାଯାଏ। ଓକେ, ଶେଷ ଇଚ୍ଛା ମାନେ ଇନ୍ ଦ ସେନ୍ସ ଆପଣମାନେ ଭାବିବେନି ଯେ ଯାହା ଇଚ୍ଛା ବି ସେମାନଙ୍କର କହିପାରେ କି ମୋତେ ଫାଶୀ ଦିଅନ୍ତୁ ନାହିଁ, ନା ଏମିତି କ୍ୱେଶ୍ଚନ୍ ହେଇପାରିବନି। କେତେଟା ଭ୍ୟାଲିଡ୍, ମନେକର ମୁଁ ଚାହୁଁଛି ବାପା ମାଆଙ୍କୁ ଦେଖା କରିବା ପାଇଁ, କି ମୁଁ ଚାହୁଁଛି ଏଇ ଜିନିଷ ମୁଁ ଗୋଟେ କୋରାନ ପଢ଼ିବା ପାଇଁ, କିମ୍ବା ମୁଁ ଗୀତା ପଢ଼ିବା ପାଇଁ, ଭାଗବତ ପଢ଼ିବା ପାଇଁ, ନର୍ମାଲ ଯେ ଇଚ୍ଛା ସେଇ ଇଚ୍ଛା ନିଶ୍ଚିତ ସେମାନେ କହନ୍ତି କିଛି ଗୋଟେ, ତ ତାଙ୍କୁ ପୂରଣ କରିବା ପାଇଁ ଚେଷ୍ଟା କରାଯାଏ ମଲା ଆଗରୁ, ଆଉ ତାପରେ ଫାଶୀ ଦିଆଯାଏ। ଫାଶୀ ଦେବା ପରେ ଡକ୍ଟର ଯେତେବେଳେ ପୋଷ୍ଟମର୍ଟମ କିମ୍ବା ଡେଥ୍ ସାର୍ଟିଫିକେଟ୍ ଦେଇଯାଏ, ତାଙ୍କ ଘର ଲୋକଙ୍କୁ ଅଲରେଡ଼ି ପୂର୍ବରୁ ଜଣାଇ ଦେଇଥାଏ, ଯଦି ସେମାନେ ଏ ଶବ କିମ୍ବା ଲାଶ ନ ନିଅନ୍ତି, ତାହେଲେ ଶେଷ ଯେଉଁ ଆମର କାର୍ଯ୍ୟ, ତ ସରକାରଙ୍କ ଦ୍ୱାରା ସମ୍ପୂର୍ଣ୍ଣ କରାଯାଏ, ସବୁ ଜିନିଷକୁ ଠିକ୍ଠାକ୍ କରିଦିଆଯାଏ। ଓକେ,
ରଖୁଛି। ଯଦି ଆପଣଙ୍କର କିଛି ଡାଉଟ୍ସ ଅଛି ଏଥିରେ କମେଣ୍ଟ ବକ୍ସରେ କହିବେ କି ଫାଶୀ ସତରେ ଦେବା ଦରକାର କି ଦରକାର ନୁହେଁ। ରଖୁଛି।